ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ଥାନା ଆଇଆଇସି ଟ୍ରକ୍ ମାଲିକଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଅନୁଭବ ଡାଳୁଆ। ସରକାରୀ ବାସଭବନ ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଅବକାରୀ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କ ପାଇଁ ବଢ଼ୁଛି ଅଡ଼ୁଆ। ସିବିଆଇ ସ୍କାନରରେ ସିସୋଦିଆଙ୍କ ବ୍ୟାଙ୍କ ଲକର ଚାଲିଛି ପ୍ରମାଣ ଖୋଜା। ସିସୋଦିଆ ଓ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତ। କଂଗ୍ରେସ ସଭାପତି ନିର୍ବାଚନ ପ୍ରସଙ୍ଗ, ନିର୍ବାଚନ ଲଢ଼ିପାରନ୍ତି ଥିରୁଅନନ୍ତପୁର ସାଂସଦ ଶଶି ଥରୁର। ଖୁବ୍ ଶୀଘ୍ର ଜଣାଇବେ ନିଷ୍ପତ୍ତି। ଆର୍ଟିକେଲ ଲେଖି ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଦେଇଛନ୍ତି ଆହ୍ୱାନ। 17 ଅକ୍ଟୋବରରେ ହେବ ନିର୍ବାଚନ। ସ୍ତ୍ରୀକୁ ଡରାଇବା ପାଇଁ ସ୍ୱାମୀର ମିଛ ନାଟକ। ମହାନଦୀ ମୁଣ୍ଡୁଳି ବ୍ରିଜ୍ରେ ସ୍କୁଟି ଓ ଚପଲ ରଖି ଫେରାର। ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହରେ ପୋଲିସ ଓ ଅଗ୍ନିଶମ ବାହିନୀର ଖୋଜାଖୋଜି। କଟକ ଗୋଡ଼ିସାହି ଫାଣ୍ଡିରେ ନିଖୋଜ ରଘୁରଞ୍ଜନ ଅଟକ। କେଉଁଝର ହାତୀ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଫରେଷ୍ଟର ପ୍ରଦୀପ ବାରିକ, ଗାର୍ଡ ବିତ୍ରଭାନୁ ନାୟକ ନିଲମ୍ବିତ। ବିଦ୍ୟୁତ ବିଭାଗକୁ କାରଣ ଦର୍ଶା ନୋଟିସ। 25 ତାରିଖରେ ହୋଇଥିଲା ହାତୀର ମୃତ୍ୟୁ। ପାକିସ୍ତାନରେ ବନ୍ୟା ବିତ୍ପାତ, ପାଣିରେ ଉବୁଟୁବୁ ହେଉଛି ଅଧା ଦେଶ। 3 କୋଟି ଲୋକ ପ୍ରଭାବିତ। ଚିନ୍ତା ବଢ଼ାଇଲା ଦରଦାମ ବୃଦ୍ଧି। ଆଳୁ କିଲୋ 120, ପିଆଜ 400, ଟମାଟୋ 500 ଟଙ୍କା। ବଲିଉଡ ଅଭିନେତା କମଲ ଆର ଖାନ ଗିରଫ। ବିବାଦୀୟ ଟ୍ୱିଟ୍କୁ ନେଇ ଏୟାରପୋର୍ଟରୁ ଗିରଫ କଲା ମୁମ୍ବାଇ ପୋଲିସ। ବରଭାଲି କୋର୍ଟରେ ହାଜର କରାଯିବାର ରହିଛି ସୂଚନା। ଇରାକରେ ଅରାଜକତା ସ୍ଥିତି, ସିଆ ଧର୍ମଗୁରୁ ସନ୍ନ୍ୟାସ ଘୋଷଣାକୁ ନେଇ ଉତ୍ତେଜନା। ଘଟଣାରେ 20 ମୃତ, ଏକାଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ କର୍ଫ୍ୟୁ ଜାରି। ଲିବ୍ୟାରେ ହିଂସା, ପ୍ରତିଦ୍ୱନ୍ଦ୍ୱୀ ସରକାରର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହେବାରୁ 32 ଲୋକଙ୍କର ମୃତ୍ୟୁ। ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା। ଦିଲ୍ଲୀ ବିଧାନସଭା ପରିସରରେ ହାଇ ଭୋଲ୍ଟେଜ୍ ଡ୍ରାମା। ସାରା ରାତି ଧାରଣାରେ ବସିଲା ଆପ୍ ଓ ବିଜେପି ବିଧାୟକ। ଦିଲ୍ଲୀ ଉପଜିଲ୍ଲାପାଳଙ୍କ ବିରୁଦ୍ଧରେ ମନି ଲଣ୍ଡ୍ରିଂ ଅଭିଯୋଗ ଆଣିଲା ଆପ୍। ମନୀଷ ସିସୋଦିଆଙ୍କୁ ବହିଷ୍କାର ଦାବି କଲା ବିଜେପି। ଏସିଆ କପ୍ କ୍ରିକେଟ୍, ଆଜି ବାଂଲାଦେଶକୁ ଭେଟିବ ଆଫଗାନିସ୍ତାନ। ଦ୍ୱିତୀୟ ବିଜୟ ସହ ସୁପର 4ରେ ପ୍ରବେଶ ଲକ୍ଷ୍ୟରେ ଆଫଗାନିସ୍ତାନ। ବିଜୟରୁ ଯାତ୍ରା ଆରମ୍ଭ କରିବା ଲକ୍ଷ୍ୟରେ ବାଂଲାଦେଶ।